ଆଜିର ମେନ୍ ରେସିପି ହେଉଛି କ'ଣ ଚାଉମିନ। ଚାଲନ୍ତୁ ଚାଉମିନର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଚାଉମିନ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେ ବିଷୟରେ ଚାଲନ୍ତୁ ଦେଖିବା। ପ୍ରଥମତଃ ନୁଡଲ୍ସ ନିହାତି ଦରକାର, ନୁଡଲ୍ସ। ତାପରେ ଆମକୁ ଦରକାର ହଳଦୀ, ତାପରେ ହେଉଛି ଲୁଣ, ଚିକେନ ମସଲା, ଲଙ୍କାଗୁଣ୍ଡ, ताकू पानी पकेवा से किसी लुण आ तेल ऐड करके ताकू सिझे दबा किसी समय आरंभ करवा। पानी पकेवा, କରିବା କିଛି ସମୟ ଛାଡ଼ିଦେବା ସିଝିବାକୁ। ଅଦା ରସୁଣ ବଟା ଆଉ ଗୋଟେ ଟମାଟୋ ବି ଆଡ୍ କରିବା। ଟମାଟୋ ମୁଁ ଆଗୁଆ ଅଦା ରସୁଣ ପେଷ୍ଟ କରିଦେଇଛି, ଟମାଟୋକୁ କାଟିଦେବା। ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ ଛଣା ସାହାଯ୍ୟରେ ବାହାର କରିଦେବା। बाहर करके छाणी की रखीदवा। बाहर करदवा थालिया को, आगो थालिया बर्तमान ये अच्छी आम छाणीदे नूडल्स जाक देख पवन बाजी गोटे सुखी जाए संभावना अच्छी। तो या आगे ऑयल पकईकि आम मिक्स करदे, मिक्स कर शीघ्र सुखिले सुखीगले टाण टाण हो। तो से आम ऑयल पकईकि आगे मिक्स करदे शीघ्र सुखीबनी, पवन बाजिकी शीघ्र सुखीबनी। आम ऊपर तल करके मिक्स करदवा। प्याज काटे सफ्टनेसटा रही पूरा हार्ड हो।
ଅଦା ରସୁଣ ପେଷ୍ଟ ପରେ ଆମେ ପକେଇବା ଟମାଟୋ। ସିଝିବାକୁ ଛାଡ଼ିଦେବା। ସିଝିବା ପାଇଁ ଟିକେ ପାଣି ଆଡ଼୍ କରିଦେବା। ଆମେ ହଳଦୀ ଲୁଣ ପକେଇଦବା। ପକେଇଦବା ଲଙ୍କାଗୁଣ୍ଡ ଟିକେ ଆଡ୍ କରିବା। ଲଙ୍କାଗୁଣ୍ଡଟା ଘରେ ପ୍ରସ୍ତୁତ ହେଇଛି। ଶୁଖିଲା ଲଙ୍କା କିଣିକି ଆଣିକି ଏଥିରେ ଘରେ ବଟା ହେଇଛି। ତ ଏଇଟା ବହୁତ ରାଗ ହେଉଛି, ଦେଖିକି କମ୍ ପକେଇବା। ବହୁତ ରାଗ ଖାଇହେବନି, ରାଗ ନହେଲେ ଖାଇବାକୁ ମଜା ଲାଗିବନି। ତ ଟିକେ ଲଙ୍କା ଆଡ୍ କରିଦେଲେ ଇଏ ସିଝିନି, ବର୍ତ୍ତମାନ ଟାଇମ୍ ଲାଗିବ ଟିକେ ସିଝିବାକୁ। ତ କିଛି ସମୟ ଛାଡ଼ିଦେବା। ଜାଳ କମେଇ ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ମସଲାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟମାଟୋଟା ସିଝି ଯାଇଛି। ଚେଷ୍ଟା କରିବେ ଅଦା ରସୁଣ ସ୍ମେଲ୍ ଯେମିତି ନ ଆସେ। ଅଦା ରସୁଣ ସ୍ମେଲ୍ ଆସିଲେ ଭଲ ଲାଗିବ। ଅଦା ରସୁଣ ଯେମିତି ଭଲରେ ପେଷ୍ଟ ହେଇଛି, ଏମିତି ସ୍ମେଲ୍ ନ ଆସେ ତରକାରୀରେ। ଆଉ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଟମାଟୋଟା ସବୁ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ନୁଡଲ୍ସ ଗୁଡ଼ା ୟା ଭିତରେ ପକେଇଦେବା। ସବୁ ଆଡ୍ କରିଦେବା ୟା ଭିତରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ ଅଣ୍ଡା ବନେଇବା। ଆପଣମାନେ ଏଥିରେ ଚିଲି ସସ୍, ସୋୟା ସସ୍, ଟମାଟୋ ସସ୍ ବି ଆଡ୍ କରିପାରିବେ। ଆଉ ଇଏ ଚିକେନ୍ ମସଲା ବି ଆଡ୍ କରିପାରିବେ। ମୁଁ ଚିକେନ୍ ମସଲା ସ୍କିପ୍ କରିଦେଇଛି। ଏପଟେ ମୁଁ ଅଣ୍ଡା ପ୍ୟାନ୍ରେ ଅଣ୍ଡା ବନେଇବା। ଅଣ୍ଡା ପ୍ୟାନ୍ ରଖିଦେଇଛି। ବର୍ତ୍ତମାନ ଏଥିରେ ଆମେ ଅଏଲ୍ ପକେଇବା। ତାପରେ ଆମେ ଅଣ୍ଡା ପକେଇବା ଡାଇରେକ୍ଟ। ଅଣ୍ଡା ପ୍ୟାନ୍ରେ ତେଲ ପକେଇକି ତେଲଟା ଚାରିଆଡ଼େ କରିଦେଲି। ଅଣ୍ଡା ପ୍ୟାନ୍ରେ ପକେଇଦବା।
ଖାଲି ଅଣ୍ଡାରେ ଆମେ ଲୁଣ ପକେଇଲେ। ବର୍ତ୍ତମାନ ଅଣ୍ଡାଟା ହେଇଯାଇଛି, ଗ୍ୟାସକୁ ଅଫ୍ କରିଦେବା ଆଉ ଅଣ୍ଡାଟା ଏମିତି ମିକ୍ସ କରିବା। ପକେଇ ଦେଇଛି, ତାପରେ ଆମେ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ ହେଇଯାଇଛି, ଚାଉମିନ ବର୍ତ୍ତମାନ ରେଡି। ତାକୁ ସର୍ଭ କରିବା।